ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାଉଁଶର ଏତେ ସାରା କ୍ରାଫ୍ଟ କାହିଁକି ବନେଇଲୁ, ଏଇଟା ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ଜାଣିପାରିବା। ତ ଦେଖନ୍ତୁ, ଆମର ଡାଇରେକ୍ଟର ସାର୍ ପ୍ରଦୀପ ପ୍ରଜ୍ୱଳନ କଲେ। ତାପରେ ଆମକୁ ଯିଏ ବାଉଁଶର ଶିଖେଇବାକୁ ଆସିଥିଲେ, ସେ ବି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ତ ଆମର କାହିଁକି ଥିଲା ସେ ପ୍ରୋଗ୍ରାମ୍? ଆମର ସିଲାବସ୍ରେ ଥିଲା ଗୋଟେ କାର୍ଯ୍ୟଶାଳା ବାଉଁଶର, ସେଇଟା ହେବ, ପିଲାମାନେ ବହୁତ ସାରା କ୍ରାଫ୍ଟ ବନେଇବେ। ତ ଏଇଟା ଥିଲା ଭିଡ଼ିଓର ମୂଳ ଉଦ୍ଦେଶ୍ୟ। ତ ଦେଖନ୍ତୁ, ଏଠି ଆମ ଆଇଟିଏଫ୍ର ବିଦ୍ୟାଶାଖାର ଅଧ୍ୟକ୍ଷ ସୋମନାଥ ସାର୍ ଡାଇରେକ୍ଟର ସାର୍ଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଆଉ ଆମେ ଏଠି ସମସ୍ତେ ମିଶିକି ଆମର ନ୍ୟାସନାଲ୍ ସଙ୍ଗ୍ ଗାଉଛୁ, ଜନଗଣ ମନ। ତାପରେ ଏଠି ସମସ୍ତେ ଭଲସେ ସେଇଟା ଗାଉଛନ୍ତି। ଆଉ एक मिनट सर, पीछे तक आप देख रहे हैं। ଏଠି କୌଣସି କାମ ପୂର୍ବରୁ ଗୋଟେ ଟ୍ରେନିଂ ଦିଆଯାଏ। ତ ଆମକୁ ମଧ୍ୟ ତା'ର ପୂର୍ବ ଦିନରେ ଟ୍ରେନିଂ ଦିଆଯାଇଥିଲା। ଏଇଟା ତା'ର ଭିଡ଼ିଓ। ସମସ୍ତେ ବସିକିରି ଭଲସେ ଧ୍ୟାନ ଦେଇ ଶୁଣୁଛନ୍ତି କି କାଲି କ'ଣ କରିବାର ଆମର ଅଛି। ତ ଏଇଟା ବିଷୟରେ ଆମ ଏଲ୍ଇଡ଼ିରେ ସାର୍ ବୁଝାଉଥିଲେ। ଆଉ ଫାଇନାଲି ଆମେ ଆମ କାମଟାକୁ ଆରମ୍ଭ କଲୁ। ଗୋଟେ କଞ୍ଚା ବାଉଁଶ ଆସିଲା, ତାକୁ ଫାଷ୍ଟ ଗୋଟେ କରତରେ କଟା ହେଲା। ଏପଟେ ଦେଖନ୍ତୁ, ଝିଅମାନେ କାଟୁଛନ୍ତି, ସେପଟେ ପୁଅମାନେ କାଟୁଛନ୍ତି। ଆଉ ତ ପୁଅମାନେ ଫାଇନାଲି ସଫଳ ହେଲେ, ସେଥିପାଇଁ ତାଙ୍କୁ ତାଳି ମାରୁଛନ୍ତି। ଆଉ ଆମେମାନେ ଝିଅମାନେ ବସିକି ତାକୁ କାଟୁଛୁ। ଝିଅମାନେ ବି କହୁଛନ୍ତି, ଆମେ ବି କୌଣସି ଗୁଣରେ କମ୍ ନୁହଁ। ତାପରେ ଏମିତି ହେଇକି ସମସ୍ତେ ବସି କାଟୁଛୁ ବାଉଁଶକୁ କରତରେ। ତାପରେ ଏଠି ଗୁରୁଜୀ 10 10 ଜଣ ଗ୍ରୁପ୍ କରିଦେଇଛନ୍ତି। ଆଉ ଏଇଟା ଥିଲା ଆମର ଯେଉଁମାନେ କରିସାରିଛନ୍ତି କିଛିଟା କ୍ରାଫ୍ଟ, ସେମାନେ ସେଠି ଜମା କରିଥିଲେ। ଏଠି ଆଉ ଯିଏ ଯାହା ମନ ଇଚ୍ଛା କରୁଛନ୍ତି। ତ ଏଇଟା ଇଏ ଦୀପା ଆଉ ଇଏ ସଲୋନୀ, ଇଏ ସବୁ କରୁଛନ୍ତି କ୍ରାଫ୍ଟ। ଆମେ ସେଠି ବସି କରୁଛୁ। ଆଉ ଏଠି ନମ୍ରତାର ମାମାଲିର କ'ଣ କରୁଛନ୍ତି? ଚଟି ଚଟି ବନାଉଛନ୍ତି ବାଉଁଶରେ। ତାପରେ ସମସ୍ତେ 10 10 ଜଣ ହେଇ କରୁଛନ୍ତି। ଗୁରୁଜୀ କହିଲେ, ସମସ୍ତଙ୍କ ଭିତରେ ଏକତା ରହିବା ଦରକାର। ଆଉ ଏଠି ଆମେ ଗ୍ରୁପ୍ ଫଟୋ ନେଉଛୁ। ଆମର ଡାଇରେକ୍ଟର ସାର୍ ବି କହୁଛନ୍ତି, ପିଲାମାନଙ୍କ ଦ୍ୱାରା ଯାହା ହେଇଛି ସବୁ ଭଲ ହେଇଛି, ପିଲାମାନେ ତାଙ୍କର ନିଜସ୍ୱ କୃତି ଦେଖେଇଛନ୍ତି। ଆମେମାନେ ବି ଟିକେ ଖୁସି ହେଇଗଲୁ, ଆମ ଦ୍ୱାରା ଏତେ ସବୁ ସମ୍ଭବ ହେଇପାରିଲା। ଆଉ ବି ଡାଇରେକ୍ଟର ସାର୍ କହୁଛନ୍ତି କି ସବୁ କାମ କରିବା ଶିଖିଲେ ଭଲ। ଜୀବନରେ କିଛି ନ କରିପାରିଲେ ଏଇ ବାଉଁଶରେ ତ କିଛି କରିକି ବିକ୍ରି କଲେ ଜୀବିକା ଉପାର୍ଜନ ହେଇପାରିବ। ଏ ଆମ ମ୍ୟାମ୍। ଆଉ ଏଇଟା ଆମେ ପଛରେ କିଛି ସେଲ୍ଫି ନେଇଥିଲୁ, ଗ୍ରୁପ୍ ଫଟୋ, ଯିଏ ଯିଏ ଆମ ଗ୍ରୁପ୍ରେ ଥିଲେ। ତାପରେ ଇଏ ଥିଲା କିଛି ଫଟୋ। ଆମେ ଏଇଟା ତିଆରି କରିଥିଲୁ ପେନ୍ ଷ୍ଟାଣ୍ଡ। ଏଇଟାକୁ ମୁଁ ଧରି ଫଟୋ ଉଠେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।